ଦେଖିକି ଯାଅ। ପଥର ଦେଖିକି ପାଣ୍ଡ ବଢ଼ିଆ ଲାଗୁଛି। ଡାଇନୋସର ବହୁତ ଜୋରରେ ପାଣିଟା ଆସୁଛି, ନାଇଁ ବହୁତ ଜୋରରେ ପାଣିଟା ଆସୁଛି, ବହୁତ ଜୋରରେ ପାଣି ଆସୁଛି। ଶ୍ରୀ ଏଠି ଅନ୍ନ ମମା ଅନ୍ନ ସେଟା ଉପରେ ମିନାଟା ମିନା ନାଇଁ ଧରିବାନି କୋଉଟେ ପାହାଡ ପାହାଡ ଠିକ ସେ ବୋଲା କର କରିବେ ନାଇଁ ଗେଟ୍ ଛଡ଼ା ହେଇନି ଗେଟ୍ ବନ୍ଦ ଅଛି ଆଉ ଥରେ ଆଉ ଥରେ ଆଉ ଥରେ ନେହେରୁ ମିନାର ଧୀରେ ଧୀରେ ହଁ ହଁ ହେଇଗଲା ସେତିକି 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 ଗଲା ରିଷ୍ଣା ୱେଲକମ୍ କରିବା ପାଇଁ କିଏ କିଏ ଦୌଡ଼ି ଆସୁଛନ୍ତି ନାଇଁ